ରାତି ବିଜେଡିରେ ତୀବ୍ର ହେଲା ବିରୋଧର ସ୍ୱର। ବିଧାୟକ ସମ୍ବିତ ରାଉତରାୟ କିମ୍ବା ତାଙ୍କ ପରିବାରର କାହାକୁ ବି ଦଳ ଟିକେଟ୍ ଦେଲେ ତାଙ୍କ ବିରୋଧରେ ପ୍ରଚାର କରିବୁ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି ପାରାଦୀପ ବିଜେଡିର ଗୋଟିଏ ଗୋଷ୍ଠୀ। ତେବେ ନବମ ଥର ପାଇଁ କୁଜଙ୍ଗରେ ମେଳି ବାନ୍ଧିଥିଲେ ବିଧାୟକଙ୍କ ବିରୋଧୀ ବିଜେଡି କର୍ମୀ। ଏହା ପୂର୍ବରୁ ସେମାନେ ସଂଘ ଭବନ ଯାଇ ପର୍ଯ୍ୟବେକ୍ଷକ ଅରୁଣ ସାହୁଙ୍କୁ ଫେରାତ ହୋଇଥିଲେ। ତେବେ କିଛି ସୁଫଳ ନ ମିଳିବାରୁ ପୁଣି କୁଜଙ୍ଗର ଏକ ମଣ୍ଡପରେ ସମ୍ବିତ ବିରୋଧୀ ଏକାଠି ହୋଇ ଚରମ ନିଷ୍ପତ୍ତି ନେଇଛନ୍ତି। ସେପଟେ ପାରାଦୀପ ପାଇଁ ଚିରଞ୍ଜୀବ ବିଶ୍ୱାଳ ନା ସମ୍ବିତ ରାଉତରାୟଙ୍କୁ ବିଜେଡି ପ୍ରୋଜେକ୍ଟ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦାମଙ୍କ ଝିଅ ପ୍ରୀତିନନ୍ଦା କିମ୍ବା ବୋହୁ ଗୀତାଞ୍ଜଳିକୁ ବାଲିକୁଦା ଏରସମା ଟିକେଟ୍ ଦେଇ ଚିରଞ୍ଜୀବୀଙ୍କୁ ପାରାଦୀପ ପଠାଇବାକୁ ଦଳ ଚିନ୍ତା କରୁଥିବା ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଦଳ ଏ ପରିସ୍ଥିତିରୁ କେମିତି ମୁକୁଳୁଛି। ବ୍ୟୁରୋ ରିପୋର୍ଟ ଦିନଲିପି ନାଇ। दिनलिपि लाइव को एबे ही लाइक शेयर सब्सक्राइब करंतु।